ଆଜିର ପ୍ରଥମ ପ୍ରଶ୍ନ, ଅଣୁବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଜିକାରିସ୍ ଜକ୍ସନ୍। ପରବର୍ତ୍ତୀ ପ୍ରଶ୍ନ, ଟିଭି କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଜନ୍ ଲୋଡ଼ି ବେୟର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ମାର୍କୋନି। ପରବର୍ତ୍ତୀ ପ୍ରଶ୍ନ, ସାଇକେଲ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ମ୍ୟାକମିଲାନ। ପରବର୍ତ୍ତୀ ପ୍ରଶ୍ନ, କାଲକୁଲେଟର କିଏ ଉଦ୍ଭାବନ କରିଥିଲେ? ଉତ୍ତର, ବ୍ଲେଜ୍ ପାସ୍କାଲ। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟା କିଏ ଉଦ୍ଭାବନ କରିଥିଲେ? ଉତ୍ତର, ପୋପ୍ ସିଲଭେଷ୍ଟର। ପରବର୍ତ୍ତୀ ପ୍ରଶ୍ନ, କ୍ୟାମେରା କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଷ୍ଟିଭେନ୍ ସେସନ୍। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଆଲେକ୍ଜାଣ୍ଡାର ଗ୍ରାହମ୍ ବେଲ୍। ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରିକ୍ ବଲ୍ବ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଥୋମାସ୍ ଏଡିସନ୍। ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ଫୋନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ମାର୍ଟିନ୍ କୁପର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।